ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର ଉତ୍ସବ ମହୋତ୍ସବ ସଭା ସମିତି ସମାରୋହ ପ୍ରଗତି ଦୁର୍ଗତି ଏବଂ ସଂଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ ତଥ୍ୟ ଦେଇଛନ୍ତି ଆମ ସୁବର୍ଣ୍ଣପୁର ସମ୍ବାଦଦାତା ବେଣୁଧର ପ୍ରଧାନ। ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ଭାରତ ସରକାରଙ୍କ ପ୍ରବର୍ତ୍ତିତ ବିକଶିତ ଭାରତ ଜି-ରାମଜି ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଓ ଜନସଚେତନତାକୁ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ସୁବର୍ଣ୍ଣପୁରରେ ଏକ କର୍ମଶାଳାରେ ଯୋଗ ଦେଇଥିଲେ। ମନ୍ତ୍ରୀ କହିଥିଲେ ଯେ ଜି-ରାମଜି ଯୋଜନା ମାଧ୍ୟମରେ ଗ୍ରାମୀଣ ଅଞ୍ଚଳରେ ମୌଳିକ ସୁବିଧା, ସ୍ୱଚ୍ଛତା, ଜୀବନମାନର ଉନ୍ନତି ଏବଂ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ଏହି ଯୋଜନା ଜନସାଧାରଣଙ୍କ ପାଇଁ ଲାଭକାରୀ ହେଉଛି। ଏହି ଯୋଜନା ଅନୁସାରେ 125 ଦିନର ନିଶ୍ଚିତ ଶ୍ରମଭିତ୍ତିକ ନିଯୁକ୍ତି, ବେରୋଜଗାରୀ ଭତ୍ତା ପାଇଁ ଦୃଢ଼ ପଦକ୍ଷେପ, ସମୟମାନ୍ୟ ମଜୁରୀ ପ୍ରଦାନ ଏବଂ ବିଳମ୍ବ ହେଲେ କ୍ଷତିପୂରଣ ବ୍ୟବସ୍ଥା ରହିଛି। ଗ୍ରାମସଭା ମାଧ୍ୟମରେ ବିକଶିତ ଗ୍ରାମପଞ୍ଚାୟତ ଯୋଜନାର ସମନ୍ୱୟ ସହ ପ୍ରଯୁକ୍ତିବିଦ୍ୟା ଦ୍ୱାରା ସଶକ୍ତିକରଣ କରାଯିବା ଲକ୍ଷ୍ୟ ରହିଛି। ବର୍ଦ୍ଧିତ ଗ୍ୟାରେଣ୍ଟି, ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଓ ଦକ୍ଷ ଶାସନ ମାଧ୍ୟମରେ ବିକଶିତ ଭାରତ ଗଠନ ଜି-ରାମଜି ଯୋଜନାର ପ୍ରମୁଖ ଲକ୍ଷ୍ୟ ବୋଲି ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ଭିବି ଜି-ରାମଜି ଯୋଉ କେନ୍ଦ୍ର ସରକାର ଲାଗୁ କରିଛନ୍ତି ନିଶ୍ଚିତ ଭାବରେ ଏ ମାଟି ସ୍ୱାଗତ କରୁଛି। ଏଥିରେ ଆମ ସମସ୍ତଙ୍କର ଲାଭ ଅଛି। ଗୋଟେ ଗରିବ ଠାରୁ ଆରମ୍ଭ କରି ଗାଁରେ ରହୁଥିବା ମଧ୍ୟବିତ୍ତ ପରିବାର, ଗାଁ ସହିତ ପଞ୍ଚାୟତର ଲାଭ ରହୁଛି। ଯୋଉ ପ୍ରକାର ଗୋଟେ ଏସେଟ୍ କ୍ରିଏଟ କରିବା ଆମେ ଚିନ୍ତନ କରିଥାଉ, ସେ ଏସେଟ୍ କ୍ରିଏଟର ବ୍ୟବସ୍ଥା ଗୋଟେ ଚାଷୀଙ୍କ ପାଇଁ ବି ହେଇପାରିବ, ଗାଁର ମଙ୍ଗଳ ପାଇଁ ବି ହେଇପାରିବ, ଗୋଟେ ପରିବାର ପାଇଁ ବି ହେଇପାରିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଭିବି ଜି-ରାମଜି ଯୋଉ ଆଇନ ଆସିଛି, ସେ ଆଇନକୁ ଯଦି ଠିକ ଭାବରେ ଆମେ ସମସ୍ତେ ମିଶିକିନା କାର୍ଯ୍ୟକାରୀ କରିବା ତାହେଲେ ଅଧିକରୁ ଅଧିକ ଆମେ ଲାଭ ପାଇପାରିବା। ସୁବର୍ଣ୍ଣପୁରର ରୟାଲ ପଡ଼ିଆରେ ଚାଲିଥିବା ସପ୍ତମ ଜିଲ୍ଲା ପୁସ୍ତକ ମେଳା ଇଙ୍କ ଫେଷ୍ଟ ପରିସରରେ ସୁବର୍ଣ୍ଣପୁରର ଟେରାକୋଟା ଶିଳ୍ପ, ଐତିହ୍ୟ ଓ ସାଂସ୍କୃତିକ ଉତ୍ତରାଧିକାର ପ୍ରସଙ୍ଗରେ ଏକ ବୌଦ୍ଧିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବେଣୁଧର ପ୍ରଧାନଙ୍କ ସଂଯୋଜନାରେ ସଂସ୍କୃତି ଗବେଷକ ଡକ୍ଟର ଅନିଲ ଧୀର ଓ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର ଅତିଥି ଆଲୋଚକ ଭାବେ ଯୋଗଦେଇ ଟେରାକୋଟା ଶିଳ୍ପର ବୈଶିଷ୍ଟ୍ୟ, କଳାକୃତି, ସଂରକ୍ଷଣ ଓ ଅର୍ଥନୈତିକ ଦିଗ ଉପରେ ଆଲୋକପାତ କରିଥିଲେ। ସୁବର୍ଣ୍ଣପୁରର ମୃତ୍ତିକା ଶିଳ୍ପ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ବୋଲି ସେମାନେ କହିଥିଲେ। ଜିଲ୍ଲାକୁ ହେରିଟେଜ୍ ଜିଲ୍ଲା ଭାବେ ଘୋଷଣା କରି କଳା ବିଭବର ପ୍ରଚାର ପ୍ରସାର ସହ କାରିଗରଙ୍କ ଆର୍ଥିକ ସମୃଦ୍ଧି ପାଇଁ ପଦକ୍ଷେପ ନେବାକୁ ଡକ୍ଟର ଅନିଲ ଧୀର କହିଛନ୍ତି। ସୁବର୍ଣ୍ଣପୁର ହେରିଟେଜ ଜିଲ୍ଲା ହେବା ଏଇଥିପାଇଁ ଗୋଟେ ଏମିତି ଏଠି ଏକ୍ସକ୍ଲୁସିଭ ଜିନିଷ ଅଛି ଯୋଉଟା ଖାଲି ଆଉ କେବଳ ସୁବର୍ଣ୍ଣପୁରରେ ହିଁ ଏ ଜିଲ୍ଲାରେ, ଏ ସହରରେ ମିଳେ, ଆଉ କୋଉଠି ଓଡ଼ିଶାରେ କି ଭାରତରେ ବି ହୁଏ ନା। ଏଇ ସବୁ ପରମ୍ପରାକୁ ତାକୁ ତାର କଣ୍ଟିନ୍ୟୁଟି ରହୁ, ତାକୁ ରଖରଖାପ କରିବା ପାଇଁ, ତାର ପପୁଲାରାଇଜିଂ ପାଇଁ ଜିଲ୍ଲାକୁ ବହୁତ ବଡ଼ ଗୋଟେ ଇମ୍ପେଟସ୍ ଦରକାର। ଆଜ୍ଞା, ମହାନଦୀ ସବୁ ରିଭର ମାନଙ୍କର କନଫ୍ଲୁଏନ୍ସ ଆଖପାଖର ଯଦି ଏଟା କମ୍ପୋଜିଟ୍ ପୁରା କରିବା, ଗୋଟେ ଟୁରିଷ୍ଟ ପ୍ୟାରାଡାଇଜ୍ ଏଟା ହେଇପାରିବ। ଆଜ୍ଞା, ସବୁଥିରେ କଲଚରରେ ହେଇପାରିବ। ଆଉ ତାକୁ ହେରିଟେଜ ଷ୍ଟାଟସ୍ ଦେଲେ ଗୋଟେ ସ୍ପେଶାଲ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିପାରିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ ଏଇଠି। ମହିମା ଧର୍ମର ପ୍ରବର୍ତ୍ତକ ଓ ଓଡ଼ିଆ ସାହିତ୍ୟର କାଳଜୟୀ କବି ଭୀମ ଭୋଇଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ସୁବର୍ଣ୍ଣପୁରରେ ପାଳିତ ହୋଇଛି। ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ଦାସ କବିଙ୍କ ସୃଜନ, ମାନବତାବାଦୀ ଚିନ୍ତାଧାରା ଓ ମହିମା ଧର୍ମର ଦର୍ଶନ ଉପରେ ଆଲୋଚନା କରି କହିଥିଲେ, ଭୀମ ଭୋଇଙ୍କର ସେଇ କାବ୍ୟ ପଢ଼ିଲା ପରେ ଭୀମ ଭୋଇଙ୍କର ବ୍ୟକ୍ତିତ୍ୱର ଯୋଉ ଔଜିଲ୍ୟ, ଯୋଉ ବିଶେଷତା ଆମେ ସ୍ପଷ୍ଟ ଭାବରେ ଅନୁଭବ କରିପାରିବା। ସେ ଜଣେ କବି ଥିଲେ, ଜଣେ ଧର୍ମବୀର ଥିଲେ, ଜଣେ ସନ୍ଥ ମାନସିକତାର ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କ ଜୀବନଚର୍ଯ୍ୟା ମାଧ୍ୟମ ଦେଇକିରି ଆମେ ଗୋଟେ କାଳଖଣ୍ଡର ଯୋଉ ସ୍ୱର, ଯୋଉ ଅସ୍ତିତ୍ୱ ତାକୁ ଆମେ ଅନୁଭବ କରିପାରୁଛୁ। ତେଣୁ ଏକ ସାଧାରଣ ଗ୍ରନ୍ଥ, ତାହା ସ୍ତୁତି ଗ୍ରନ୍ଥ ତାହା ନୁହେଁ, ତାହା ଏକ ବ୍ୟକ୍ତିର ଜୀବନ ମାଧ୍ୟମରେ ସମଗ୍ର ବିଶ୍ୱକୁ ଅନୁଭବ କରିବାର, ଦେଖିବାର ଯୋଉ ମାନସିକତା, ଯୋଉ ବିଶ୍ୱ ପ୍ରାଣତା, ବ୍ୟକ୍ତି ପ୍ରାଣତାର ଯୋଉ ଏକୀଭୂତ ସ୍ଥିତି ଆମେ ଏଇ ଗ୍ରନ୍ଥଟି ମାଧ୍ୟମରେ ଅନୁଭବ କରିପାରୁଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେ ପ୍ରଥମେ ସନ୍ଥ କବି ଭୀମ ଭୋଇଙ୍କ ସମାଧିପୀଠରେ ଆୟୋଜିତ ମାଘ ମେଳାରେ ଯୋଗଦେଇ କବିଙ୍କ ତ୍ୟାଗ ଓ ମାନବତାବାଦୀ ଦର୍ଶନକୁ ସ୍ମରଣ କରିଥିଲେ। ପରେ ରାମେଶ୍ୱର ଷ୍ଟାଡିୟମରେ ସୁଭଦ୍ରା ଶକ୍ତି ମେଳାରେ ଯୋଗଦେଇ 276 କୋଟି ଟଙ୍କାର 58ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କରେ।